ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ପ୍ରଶ୍ନ ଥିଲା। ଆପଣମାନେ ବହୁତ କମେଣ୍ଟ କରିଥିଲେ କି ଭାଇ ଆମେ କେମିତି ଦେଖିପାରିବୁ ଆମର ଯୁକ୍ତ ଦୁଇ ବାଣିଜ୍ୟ ଏବଂ ଆର୍ଟ୍ସ ଏବଂ ଆପଣଙ୍କର ଭୋକେସନାଲ ଏହିସବୁ ରେଜଲ୍ଟ ଆପଣମାନେ କେମିତି ଦେଖିପାରିବୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ସେହି ସମସ୍ୟାର ସମାଧାନ ନେଇକି ଆସିଛି କି ଆପଣମାନେ ଯେଉଁ ମୋବାଇଲ ସାହାଯ୍ୟରେ ପୁରାପୁରି ସିମ୍ପଲ ସିମ୍ପଲ ମାଧ୍ୟମରେ ଆପଣ କେମିତି ନିଜର ଯୁକ୍ତ ଦୁଇ ରେଜଲ୍ଟ ବା ପ୍ଲସ୍ ଟୁ ରେଜଲ୍ଟକୁ ଦେଖିପାରିବେ। ତ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିନେଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରି ଏ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀମାନଙ୍କ ସହ ସେୟାର କରିଦିଅନ୍ତୁ। ସେମାନେ ମଧ୍ୟ ଜାଣିପାରିବେ କି କେମିତି ଯୁକ୍ତ ଦୁଇ ରେଜଲ୍ଟଟି ଦେଖାଯାଏ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ସର୍ବପ୍ରଥମେ ଆପଣ ଯୁକ୍ତ ଦୁଇ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଦୁଇଟି ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ଏକ ହେଲା ଆପଣଙ୍କର indiaresult.com, ଆଉ ଗୋଟେ ସେକେଣ୍ଡଟି ମୋ ଫେଭରେଟ୍ ଯାହାକି ହେଲା odisharesult.nic.in। ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି କି ଆପଣ indiaresult.comରେ ଯାଆନ୍ତୁ ନାହିଁ, ସେଠାରେ ବହୁତ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପଡ଼ିଥାଏ ଏବଂ ତାହା ଆପଣଙ୍କୁ ବିରକ୍ତ କରିଦେଇଥାଏ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି କି ଆପଣ odisharesult.nic.in, ଯାହାକି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏହି ୱେବସାଇଟ୍କୁ ଆପଣ ଯାଆନ୍ତୁ ଏବଂ ଏଠାରେ ଆପଣ ଦେଖିପାରିବେ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ନଚେତ୍ ଆପଣମାନେ ଗୁଗଲ୍ରେ ଯାଇକି ସର୍ଚ୍ଚ କରନ୍ତୁ odisharesult.nic.in। ଏମିତି ସର୍ଚ୍ଚ କଲା ପରେ ସର୍ବପ୍ରଥମରେ ଯେଉଁ ଆପଣଙ୍କର ଆସିଯିବ ୱେବସାଇଟ୍ଟି ସେଇଟାକୁ ଆପଣ କ୍ଲିକ୍ କରିନେବେ। ସେଇଟାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆପଣଙ୍କର ଆସିଯିବ କିମ୍ବା ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି ଏହାର ଲିଙ୍କ୍, ସେଇଠି ଯାଇ ମଧ୍ୟ ଦେଖିପାରିବେ। ଏବଂ ଏମିତି ଆସିଗଲା ପରେ ଆପଣଙ୍କୁ ଏଠାରେ ସେକେଣ୍ଡରେ ଦେଖାଯାଉଥିବ ଯେମିତି ଆପଣଙ୍କର ସାଇନ୍ସର ରେଜଲ୍ଟ, ଏଇ ଜାଗାରେ ଆପଣଙ୍କ ଉପରେ ଦେଖାଯାଉଥିବ ଆର୍ଟ୍ସ ଏବଂ କମର୍ସ ରେଜଲ୍ଟ। ତ ଏମିତି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ସାଇନ୍ସ ରେଜଲ୍ଟରେ ଆପଣମାନଙ୍କୁ ବତାଇ ଦେଉଛି କି କେମିତି ଆପଣ ଦେଖିପାରିବେ। ତ ଏଠାକୁ ଆସିଗଲା ପରେ ଏଠାରେ ଆପଣଙ୍କୁ ଦେଖାଯିବ ଆପଣଙ୍କର ରେଜଲ୍ଟ। ତ ଏଠାରେ ଆପଣ କ୍ଲିକ୍ କରିନେବେ, ଯେମିତି ଆପଣ ଏଠାରେ କ୍ଲିକ୍ କରିନିଅନ୍ତି ଆପଣଙ୍କୁ ଆଉ ଗୋଟେ ପେଜ୍ରେ ଓପନ୍ ହୋଇଯିବ। ଆଉ ଗୋଟେ ପେଜ୍ରେ ଯେମିତି ଆପଣମାନଙ୍କୁ ଏଠାରେ ଓପନ୍ ହୋଇଯିବ ତ ଆପଣଙ୍କ ସାମ୍ନାରେ ଏମିତି ଆସିବ। ତ ଆପଣମାନଙ୍କୁ ନିଜର ରେଜଲ୍ଟ ଦେଖିବା ପାଇଁ ଦୁଇଟି ଜିନିଷର ଆବଶ୍ୟକ ପଡ଼ିବ। ପ୍ରଥମଟି ହେଲା ଆପଣଙ୍କର ରୋଲ୍ ନମ୍ବର ଏବଂ ସେକେଣ୍ଡଟି ହେଲା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ରେଜିଷ୍ଟ୍ରେସନ୍ ନମ୍ବର ଏବଂ ରୋଲ୍ ନମ୍ବର ଆପଣଙ୍କର ଆଡ଼୍ମିଟ୍ କାର୍ଡ଼ରେ ଦିଆଯାଇଛି, ସେଇଠୁ ଯାଇକି ଆପଣ ନିଜର ରୋଲ୍ ନମ୍ବରଟି ପାଇପାରିବେ। ଏବଂ ଏଠାରେ ସର୍ବପ୍ରଥମରେ ଆପଣ ନିଜର ରୋଲ୍ ନମ୍ବରଟି ଏଣ୍ଟର କରିଦେବେ, ତାପରେ ତଳେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଣ୍ଟର କରିଦେବେ, ତାପରେ ଆପଣ ଏଠାରେ ଆପଣଙ୍କୁ ସବମିଟ୍ ବଟନ୍ ଦେଖାଯାଉଛି, ଏହି ସବମିଟ୍ ବଟନ୍ଟିରେ ପ୍ରେସ୍ କରିନେବେ। ଏମିତି କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ରେଜଲ୍ଟଟି ଆସିଯିବ, ଯାହାକି ଆପଣ ଗୋଟେ ଫଟୋ ଉଠାଇ ନିଅନ୍ତୁ, ସ୍କ୍ରିନ୍ସଟ୍ କରିନିଅନ୍ତୁ ଏବଂ ଆପଣମାନେ ରଖିପକାନ୍ତୁ। ଏମିତି ମାଧ୍ୟମରେ ଆପଣ ଦେଖିପାରିବେ ନିଜ ଯୁକ୍ତ ଦୁଇ ରେଜଲ୍ଟଟି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟି ନିହାତି ନିଜ ସାଙ୍ଗସାଥୀମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।